ଅସହ୍ୟ ତାତିରେ ଆଉଟୁ ପାଉଟୁ ସାରା ପ୍ରାଣୀ ଜଗତ। ଏମିତିକି ଏ ଖରାର ପ୍ରଭାବରୁ ଦେବାଦେବୀ ବି ବର୍ତ୍ତି ନାହାନ୍ତି। ପ୍ରଚଣ୍ଡ ତାତିରେ କାକଟପୁର ମଙ୍ଗଳା ମନ୍ଦିରରେ ଏକ ଚମତ୍କାରୀ ଘଟଣା ଦେଖିବାକୁ ମିଳିଛି। ମା ମଙ୍ଗଳାଙ୍କ ପ୍ରତିମାରୁ ଝାଳ ବାହାରୁଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବାକୁ ପଛାଇବେ ନାହିଁ। ଜାଣନ୍ତୁ ଏହି ମନ୍ଦିରର ବିଶେଷତ୍ୱ। ଅଲୌକିକ ଲୀଳାର ପୀଠ ହେଉଛି କାକଟପୁର ମା ମଙ୍ଗଳାଙ୍କର ଶକ୍ତିପୀଠ। ମା ଏଠି ସାକ୍ଷାତ ପାଷାଣ ପ୍ରତିମା ସ୍ୱରୂପରେ ବିରାଜମାନ। ଏବେ ଗ୍ରୀଷ୍ମ ପ୍ରବାହରେ ମାଙ୍କ ପାଷାଣ ପ୍ରତିମାରୁ ବାହାରୁଛି ବିନ୍ଦୁ ବିନ୍ଦୁ ଝାଳ। ଘୋରି ହୋଇଯାଉଛି ମାଙ୍କ ପାଷାଣ ବିଶ୍ରାମ ଶିଳା। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, "ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ"। ଅର୍ଥାତ୍ ଓଡ଼ିଆମାନେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଓଡ଼ିଆ ପରମ୍ପରାରେ ରହିଛି 12 ମାସରେ 13 ପର୍ବ। ଏଠାରେ ଅନେକ ଦେବ ମନ୍ଦିର ସହିତ ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠ ହେଉଛି ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମଙ୍ଗଳା ମହାପୁରାଣ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି। କିମ୍ବଦନ୍ତୀ ଅନୁଯାୟୀ 1100 ଖ୍ରୀଷ୍ଟାବ୍ଦରେ ମା ମଙ୍ଗଳାଙ୍କୁ ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ମାଙ୍କ ପ୍ରତିମା କଳା ମୁଗୁନି ପଥରରେ ତିଆରି ହୋଇଛି। ମାଙ୍କ ରୂପ ଆଖିରେ ଲାଖିଯାଏ। ମାଙ୍କ ବିଗ୍ରହର ଉଚ୍ଚତା 6 ଫୁଟ 6 ଇଞ୍ଚ ରହିଥିବା ବେଳେ ଓସାର 4 ଫୁଟ 6 ଇଞ୍ଚ। ମା ମଙ୍ଗଳାଙ୍କ ପୀଠରେ ଅନେକ ସମୟରେ ଚମତ୍କାର ଦେଖିବାକୁ ମିଳିଥାଏ। ନିୟମ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ନବକଳେବର ସମୟରେ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ଦାରୁ ସନ୍ଧାନ ହୋଇଥାଏ। ସେହିଭଳି ମା ମଙ୍ଗଳାଙ୍କ ମନ୍ଦିରକୁ ବର୍ଷର ସବୁ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶେଷ ଭାବରେ ଝାମୁଯାତ୍ରା ସମୟରେ ମନ୍ଦିର ଭିତରକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଯାଇଥାନ୍ତି। ଖରା ଦିନରେ ମନ୍ଦିର ଭିତରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଏବେ ଏହି ସମୟରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି ମା ମଙ୍ଗଳାଙ୍କ ମନ୍ଦିରରେ। ମା ମଙ୍ଗଳାଙ୍କ ପାଷାଣ ପ୍ରତିମାର ଦେହରୁ ବିନ୍ଦୁ ବିନ୍ଦୁ ହୋଇ ଝାଳ ବାହାରିଥିବାର ଦେଖିବାକୁ ମିଳୁଛି। ମା ମଙ୍ଗଳାଙ୍କ ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ଝାଳ ଲାଗିଥିବା ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ। ମା ମଙ୍ଗଳା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କେତେବେଳେ ମୁଖ ଚନ୍ଦନ ବେଶ ତ କେତେବେଳେ ସର୍ବାଙ୍ଗ ଚନ୍ଦନ ବେଶ ତ ଆଉ କେତେବେଳେ ବିନା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗ୍ରୀଷ୍ମ ସମୟରେ ଯେତେବେଳେ ମା ବିନା ବେଶରେ ସାଧାରଣ ଭାବରେ ଦର୍ଶନ ଦେଇଥାନ୍ତି, ସେହି ସମୟରେ ମାଙ୍କ ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ଶ୍ୱେତ ବା ଝାଳ ବାହାରୁଥିବାର ଦେଖିବାକୁ ମିଳିଥାଏ। ଏହି ଦୃଶ୍ୟ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ବିସ୍ମୟ ଲାଗୁଥିଲେ ମଧ୍ୟ ଏହା ସତ। ଶୁଣନ୍ତୁ, ଯଦୃଷ୍ଟି ଭାବନା ସିଦ୍ଧି ତଦୃଷ୍ଟି ଭବନ୍ତୁ। ଆମେ ଯେମିତି ଆମେ ଖରାରେ ଅନୁଭବ କରୁଛେ, ଆମ ଦେହରୁ ଝାଳ ବାହାରୁଛି। ତେଣୁ ସିଏ ହେଉଛି ଦୈବୀ ଶକ୍ତିର ଅଧିପତି। ସାରା ସଂସାର ଶକ୍ତି ତା ପାଖରେ ନିହତ। ପରା ଆଉ ଅପରା ଶକ୍ତିର ସମ୍ମିଳିତ ଶକ୍ତିରେ ସିଏ ଅଧିପତି। ତେଣୁ ଆଦିଶକ୍ତି ବୋଲି ଆମେ ତାଙ୍କୁ କହୁଛେ। ତେଣୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ନମସ୍ତୁତେ। ତେଣୁ ସିଏ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣଧାର, ତ୍ରିଗୁଣ ଶକ୍ତିର ଅଧିପତି। ନିଶ୍ଚିନ୍ତ ରୂପେ ଆମେ ଦେଖିଛୁ। ଆମେ ଯେହେତୁ ସେବାକାରୀ ବି ମାଆଙ୍କର ହେଇଛୁ, ଆମେ ବି ଆଗାମୀ ଦିନ ଦେଖିଛୁ ବହୁତ ଥର ମାଆଙ୍କ ଦେହରେ ପ୍ରବଳ ଗରମ ହେଲେ ବି ଝାଳ, ମୁଖମଣ୍ଡଳରୁ ଝାଳ ନିର୍ଗତ ବାହାରେ। ମା ହେଉଛି ଜଗନ୍ନାଥଙ୍କର ମା, ଆଦିଶକ୍ତି, ସିଦ୍ଧିପୀଠ ଇଏ। ଏଠି ଅନେକ ସାଧୁ ସନ୍ଥ ଏ ପ୍ରାଚୀ ଉପତ୍ୟକାରେ ସମାଧି ନେଇଛନ୍ତି ମାଆଙ୍କୁ ସିଦ୍ଧି ପ୍ରାପ୍ତି କରିବା ପାଇଁ। ମା ହେଉଛନ୍ତି କଳିଯୁଗର ଠାକୁରାଣୀ, ଯାହା ଡାକିଲା ମୁଣ୍ଡ ରଖେ ମା। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମା ହେଉଛି ସର୍ବମଙ୍ଗଳା। ଆପଣ ଦେଖୁଛନ୍ତି ଯେଉଁ ମାଆଙ୍କର ଚକ୍ଷୁରୁ ଲୁହ ଝରିବା, ମାଆଙ୍କର ମୁଖରୁ ଝାଳ ଝରିବା, ଇଏ ହେଉଛି ବିସ୍ମୟ, ଆଚମ୍ବିତ ଇଏ ଜିନିଷ ଦେଖିବା ଦ୍ୱାରା। ଏହାକୁ ଦେଖିବା ଦ୍ୱାରା ଅତି ପୁଣ୍ୟ କରିଥିଲେ ଯେଉଁମାନେ ଏହାକୁ ଦେଖିପାରନ୍ତି। ଜୟ ମା ମଙ୍ଗଳା। ଦେଖନ୍ତୁ, ଏ ଯେଉଁ କଥା ଆପଣ କହୁଛନ୍ତି, ମାଆଙ୍କ ଦେହରୁ ଝାଳ ବାହାରିବା, ଇଏ ହେଉଛି ରୁମ ଟାଙ୍କୁରା ଜିନିଷ, ଯାହା ଯିଏ ଅନୁଭବ କରିଛି। ଯେତେବେଳେ ମାଆଙ୍କୁ ଆମେ ସ୍ନାନ, ମାର୍ଜନା, ମଲ୍ୟମ, ଅବକାଶ, ବିଭିନ୍ନ ନୀତିକାନ୍ତି କରୁଛୁ ମାଆଙ୍କର, ଏ ସମୟ କଲାବେଳେ ସେତିକି ଆମର ଦେହରେ ଶକ୍ତି ଥିବା ଦରକାର, ଯେହେତୁ ମାଆଙ୍କୁ ଆମେ ଛୁଇଁ ପାରୁଛୁ। ଇଏ ହେଉଛି ଆମର ପୁନର୍ଜନ୍ମର ତପ, ଯାହାକି ଆମେ ମାଆଙ୍କ ପାଖେ ସେବା କରି ଆସିଛୁ। ଅତ୍ୟଧିକ ଗରମ ହେଲା ପରେ ମାଆଙ୍କ ଦେହରୁ ଝାଳ, ଯେତେବେଳେ ମାଆଙ୍କର ଲୁଗାପଟା ଲାଗି ହେଲା ପରେ ସେଇଟା ଓଦା ବି ଥାଏ, ସେଠୁ ମାଆଙ୍କ ଦେହରୁ ବି ଝାଳ ବୋହିବା ବି ଆମେ ଦେଖିଛୁ। ମାଆଙ୍କ ମୁହଁରୁ ବି ଝାଳ ବୋହେ। ସେ ଝାଳ ବି ଆମେ ପୂଜା ପଣ୍ଡାକୁ ମାଗିଲା ପରେ ଟିକେ ସେ ଝାଳ ବି ଲୁଣିଆ ଲୁଣିଆ ଲାଗେ। ଆମେ ବି ଚାଖିଛୁ ସେ ଝାଳଟା। ଆମର ବି ଝାମ ଯାତ୍ରା ପ୍ରାୟ ପଡ଼େ, ଆମ ପିଲାମାନେ ନିଅନ୍ତି, ଆମେ ଆସୁ। ଇଏ ଝାଳଟି ବୈଶାଖ ମାସରେ ଯେତେବେଳେ ମା ଦୁଇଥର ଗାଧାନ୍ତି ବା ସ୍ନାନ, ଯେଉଁ ଆମର ଆଶ୍ୱିନ ମାସରେ ମଧ୍ୟ ଦୁଇଥର ସ୍ନାନ କରିଥାନ୍ତି, ରାତ୍ର ସମୟରେ ଯେତେବେଳେ ବସ୍ତ୍ର ଉଲାଗି ହୁଏ, ସେ ଉଲାଗି ବସ୍ତ୍ର ସବୁ ଭିଜି ଯାଇଥାଏ ଏବଂ ତାର ସେ ବସ୍ତ୍ର ଭିତରେ ମାଙ୍କର ଝାଳ ଯେଉଁ ଲାଗିଥାଏ, ତାର ସୁଗନ୍ଧିତ ଅପୂର୍ବ ଜିନିଷ। ସେ ଅପୂର୍ବ ସୁଗନ୍ଧ ଆପଣମାନେ ଚାହିଁଲେ ମଧ୍ୟ ସେ ବସ୍ତ୍ରରୁ ପାଇପାରିବେ ଆଉ ଆଖିରେ ମଧ୍ୟ ଦେଖିପାରିବେ ଯେଉଁ ଝାଳ ବିନ୍ଦୁ ବାହାରିବା। ଏଇଟା ଆଶ୍ଚର୍ଯ୍ୟ। ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, କାକଟପୁର ମା ମଙ୍ଗଳାଙ୍କ ପାଖରେ ମଙ୍ଗଳା ମା ହେଲେ ସ୍ୱତନ୍ତ୍ର ଜୀବନ୍ତ, ଜାଣିଲେ? ମାନେ ମା ଆଶ୍ଚର୍ଯ୍ୟ, ଯାହାକୁ କୁହାଯାଏ ହିଁ ଆଶ୍ଚର୍ଯ୍ୟ। ଆପଣ କୌଣସି ଦେବାଦେବୀଙ୍କ ପାଖରେ ଏ ଜିନିଷଟା ପରଲକ୍ଷିତ ହେଇପାରିବନି ଏବଂ ଆପଣ ଦେଖି ଦେଖିନଥିବେ। କିନ୍ତୁ କାକଟପୁର ମା ମଙ୍ଗଳାଙ୍କ ପାଖରେ ଦେଖିବେ, ଇଏ ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ନିଆରା ଏବଂ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ। ଏଇ ଖରାଦିନେ ହିଁ ଆପଣ ଦେଖିବେ ମଙ୍ଗଳା ମାଙ୍କ ମୁହଁ ଦିହରୁ ଏମିତି ଝାଳ ବୋହୁଥିବ। এই অলৌକିକ ଦୃଶ୍ୟ ଭକ୍ତମାନଙ୍କୁ ଆକର୍ଷିତ କରେ। ଆଉ ଯେତେବେଳେ ମାଆଙ୍କର ମହାସ୍ନାନ ହୁଏ, ଉଲାଗି ହୁଏ, ସେତେବେଳେ ଯେଉଁ ସେବାୟତମାନେ ବା ପୂଜାପଣ୍ଡାମାନେ ମାଆଙ୍କର ଏ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ସେମାନଙ୍କର ବସ୍ତ୍ର ଯେତେବେଳେ ଉଲଗ୍ନ ବା ବସ୍ତ୍ର ଯେତେବେଳେ ବାହାର କରନ୍ତି, ସେ ବସ୍ତ୍ର ଗୁଡ଼ିକ ଓଦା ହେଇଥିବାର ସେମାନେ ମଧ୍ୟ ଅନୁଭବ କରିଛନ୍ତି ଏବଂ ତାହା ଭକ୍ତମାନଙ୍କୁ ଦେଖାଇଛନ୍ତି। ଏଇଥିରୁ ପ୍ରମାଣିତ ହୁଏ ପବିତ୍ରମୟୀ ମା, ମଙ୍ଗଳମୟୀ ମା ମଙ୍ଗଳା ଶକ୍ତିମୟୀ, ନିଶ୍ଚିତ ରୂପେ ପାଷାଣରେ ନିର୍ମିତ ହେଲେ ମଧ୍ୟ ଜୀବନ୍ତ ଠାକୁରାଣୀ। ସେ ସମସ୍ତଙ୍କୁ, ଯିଏ ଭକ୍ତିପୂତ ଭାବରେ ମାଆଙ୍କୁ ଆରାଧନା କରିଛି, ସେ ତା'ର ଫଳ ପାଇଛି। ମା ସମସ୍ତଙ୍କୁ ନିଜର ସନ୍ତାନ ରୂପେ ଆପଣେଇ ନିଏ। ତେଣୁ ଅନେକ ଅନୁଭୂତି ଅଛି। ଏ ତ ଗୋଟିଏ ଅନୁଭୂତି କଥା ଆପଣ କହିଲେ। ଅନେକ ଅନୁଭୂତି ମୁଁ ଏଇ କିଛି ଦିନ ରହିବା ଭିତରେ ଅନୁଭବ କରିଛି। ମା ମଙ୍ଗଳାଙ୍କ ପାଷାଣ ପ୍ରତିମାରୁ ଝାଳ ବାହାରୁଥିବା ବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତି ଭାବନାକୁ ଆହୁରି ସୁଦୃଢ଼ କରିଥାଏ। ମା ମଙ୍ଗଳାଙ୍କ ମନ୍ଦିରରେ ଏହିଭଳି ଅନେକ ଆଶ୍ଚର୍ଯ୍ୟ ଆଉ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥାଏ। ସେହିଭଳି ଆଉ ଏକ ମାନ୍ୟତା ରହିଛି ଯେ ମା ମଙ୍ଗଳାଙ୍କ ବିଶ୍ରାମଶିଳା। ବିଶ୍ୱାସ ରହିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ମା ହେଉଛନ୍ତି ମା ମଙ୍ଗଳା। ପ୍ରତ୍ୟେକ ଦିନ ମା ମଙ୍ଗଳା ପୁରୀକୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥାନ୍ତି ଆଉ ସେଠାରୁ ଫେରି ଥକା ମେଣ୍ଟାଇବା ପାଇଁ ମଙ୍ଗଳା ମନ୍ଦିରର ନାଟ ମଣ୍ଡପର ବାମ ପାଖରେ ରହିଥିବା ବିଶ୍ରାମଶିଳାରେ ବିଶ୍ରାମ ନେଇଥାନ୍ତି। ତେଣୁ ମା ମଙ୍ଗଳାଙ୍କ ମନ୍ଦିର ଏକ ଚମତ୍କାରୀ ମନ୍ଦିର ଭାବେ ବେଶ୍ ପରିଚିତ। ପୁରୀ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।